ମୁଁ ଏକ ମା କହୁଛି। ପିଲାଟି ମୋର ଅବୁଝା କି ଅମାନିଆ ନଥିଲା। ତାର କୋମଳ ମଧୁର କଥାରେ ଦୁଃଖ ମୋର ଚାଲି ଯାଉଥିଲା। ଯେଉଁଦିନ ସେ ମୋର କୋଳକୁ ଆସିଥିଲା, ଖୁସିରେ ମୋର ପାଦ ତଳେ ଲାଗୁନଥିଲା। ସେ ସ୍ୱର୍ଗସ୍ଥ ପିତାଙ୍କର ଏକମାତ୍ର ପୁତ୍ର ଥିଲା। ପିତାଙ୍କର ଇଚ୍ଛା ସାଧନ କରିବାକୁ ଜଗତକୁ ଆସିଥିଲା। ସ୍ୱର୍ଗଦୂତ ଗାବ୍ରିଏଲଙ୍କର ମୋ ପ୍ରତି ଏହି ସନ୍ଦେଶ ଥିଲା। ମହାନ ହୋଇ ପରାତ୍ପରଙ୍କ ପୁତ୍ର ନାମରେ ଖ୍ୟାତ ହୋଇଲା। ଜଗତର ପିତା ଯୋସେଫଙ୍କର ବାଧ୍ୟ ପୁଅ ହେଲା। ବଢ଼େଇ କାମରେ ବାପାଙ୍କୁ ସାହାଯ୍ୟ କରୁଥିଲା। ଅତି ବାଳୁତ କାଳରୁ ପିତା ଯୋସେଫଙ୍କୁ ହରାଇଲା। ଘରର ବଡ଼ ପୁଅ ଭାବେ ଦାୟିତ୍ୱ ତୁଲାଇଲା। ବଡ଼ ହୋଇ ସିଏ ସ୍ୱର୍ଗୀୟ ପିତାଙ୍କର ଆଦେଶକୁ ପାଳିଥିଲା। ଅସହାୟ ଜନର ସହାୟ ହୋଇଥିଲା। ରୋଗୀମାନଙ୍କର ରୋଗ ସୁସ୍ଥ କରିଥିଲା। ଅନ୍ୟାୟର ପ୍ରତିବାଦ କରି ନ୍ୟାୟ ଦେଉଥିଲା। ପାପୀ ଜନଙ୍କର ପାପ କ୍ଷମା କରି ଶାନ୍ତି ଭରି ଦେଉଥିଲା। ଭୂତଗ୍ରସ୍ତଙ୍କୁ ମୁକ୍ତ କରି ତାର ପାଦ ତଳେ ବସାଉଥିଲା। ଗାଲିଲି ସମୁଦ୍ରରେ ଉଠିଥିବା ଝଡ଼କୁ ସୁସ୍ଥିର କରିଥିଲା। ହେଲେ ତା ବିରୁଦ୍ଧରେ ଉଠିଥିବା ଝଡ଼କୁ ସୁସ୍ଥିର କରି ନ ପାରିଲା। କାରଣ ସେ ଉତ୍ତମ ରୂପେ ଜାଣିଥିଲା, ଏହି ଷଡ଼ଯନ୍ତ୍ର ଜଗତ ଆରମ୍ଭରୁ ନିରୂପିତ କରିଥିଲା। ଜନ୍ମଠାରୁ ମୃତ୍ୟୁ ଯାଏ ତାର ଯାତ୍ରା କି ଯନ୍ତ୍ରଣାଦାୟକ ଥିଲା। ଏକ ଅଭାଗିନୀ ମାର ହୃଦୟ ସବୁ ସହୁଥିଲା। ଯେଉଁ କୋମଳ ଦେହରେ ମୋର ହାତର ସ୍ପର୍ଶ ଥିଲା, ସେହି ଦେହ ଆଜି କୋରଡ଼ା ମାଡ଼ ଖାଉଥିଲା। ତାର କୋମଳ ହାତରେ ମୋର ଅସୁସ୍ଥ ଶରୀରକୁ ଆଉଁସୁଥିଲା। ସେହି ହାତରେ ତାର ନିଜ କୃଶ ବହି ଗଲଗଥାକୁ ଯାଉଥିଲା। ହାତରେ ତାର କଣ୍ଟା ଫୁଟିଗଲେ ମୋ ଆଖିରୁ ଲୁହ ଝରୁଥିଲା। ଶତ୍ରୁ ସେହି ହାତରେ ତାର କଣ୍ଟା ମାରି କୃଶରେ ଟଙ୍ଗାଇ ଦେଲା। ମୁହଁରୁ ତାର ଝାଳ ବାହାରିଲେ ମୋ କାନିରେ ଆସି ପୋଛୁଥିଲା। କେମିତି ପୋଛିବି ତାର ନିଗିଡ଼ା ଲହୁକୁ ହାତ ମୋର ପାଉନଥିଲା। ଅଭାଗିନୀ ମା ମୁଁ, ହୃଦୟ ମୋର କାନ୍ଦୁଥିଲା। ହେଲେ ସେ ତାର ସ୍ୱର୍ଗୀୟ ପିତାଙ୍କର ଇଚ୍ଛାକୁ ପାଳନ କରୁଥିଲା। ମୋର ବୁକୁ ଫଟା କ୍ରନ୍ଦନର ସ୍ୱର କାହା ପାଖରେ ପହଞ୍ଚି ନଥିଲା। କେବଳ ପୁତ୍ର ମୋର କଷ୍ଟକୁ ବୁଝିପାରିଥିଲା। କୃଶ ଉପରେ ଥାଇ ସେ ତାର କର୍ତ୍ତବ୍ୟକୁ ତୁଲାଇଥିଲା। ପ୍ରିୟ ଶିଷ୍ୟ ଯୋହନଙ୍କୁ ମୋର ଦାୟିତ୍ୱ ଦେଇଥିଲା। ମାତାମାନଙ୍କ ମଧ୍ୟରେ ଧନ୍ୟା ସେ ମୋତେ କରିଥିଲା। ତାର ସେହି କୃଷ୍ୟ ଯନ୍ତ୍ରଣାକୁ ଦେଖିବାକୁ ମୋର ଧୈର୍ଯ୍ୟ ନଥିଲା। ସମୟର କଥା ସମୟ ସାଥିରେ ଚାଲିଗଲା। ମୃତ୍ୟୁଞ୍ଜୟୀ ଯୀଶୁଙ୍କର ବିଜୟ ହେଲା। ଏକ ମାତାର ହୃଦୟର ବ୍ୟଥା ଏବେ ବି ସମାଜ ନ ବୁଝିଲା। ଆଜି ବି ମା ଖୋଜୁଛି କିପରି ପାଇବ ଏପରି ପୁତ୍ର ଭଲା। ଧନ୍ୟ ସେହି ମାତା, ଧନ୍ୟ ସେହି ପୁତ୍ର, ଧନ୍ୟ ସେହି ଗଲଗଥା।